ଶ୍ରାବଣୀ ବହୁତ ଭାବିଚିନ୍ତି ଗୋଟିଏ ରୋମାଣ୍ଟିକ୍ କବିତା ଲେଖି ଘଣ୍ଟାଏ ହେଲାଣି ଫେସବୁକ୍ରେ ପୋଷ୍ଟ କରିସାରିଲାଣି ତନ୍ମୟ। ପାଖାପାଖି 150 ଲାଇକ୍ 60 କମେଣ୍ଟସ୍ ବି ଆସି ସାରିଲାଣି। ହେଲେ ସେ ଯାହା କମେଣ୍ଟକୁ ଚାତକ ପରି ଚାହିଁ ରହିଛି ପର୍ଯ୍ୟନ୍ତ ସେ ଅନଲାଇନ୍କୁ ବି ଆସିନି। ସବୁ କାମ ଛାଡ଼ି ସେମିତି ମୋବାଇଲକୁ ଚାହିଁ ରହିଛି ତନ୍ମୟ। ନିଜ କବିତାକୁ ବାରମ୍ବାର ପଢ଼ି ସେ ମଧ୍ୟ ବହୁତ ବୋର୍ ହୋଇଗଲାଣି। ହଠାତ୍ ତା ଅପେକ୍ଷିତ କମେଣ୍ଟଟି ଆସିଲା, ଭେରି ନାଇସ୍ ପୋଏମ୍। ବାସ୍ ଏତିକିରେ ତନ୍ମୟ ପୁରା ଖୁସ୍। ନିଜ କବିସୁଲଭ ଠାଣିରେ 2 ପଦ ଲେଖିଦେଇ ଧନ୍ୟବାଦ ଜଣାଇଲା ଶ୍ରାବଣୀକୁ। ଶ୍ରାବଣୀ ମହାପାତ୍ର ତନ୍ମୟ ପାଇଁ ସମ୍ପୂର୍ଣ୍ଣ ଅଜଣା ଅଚିହ୍ନା ହେଲେ ହେଁ ଫେସବୁକ୍ର ସାହିତ୍ୟ ପେଜ୍ରେ ତନ୍ମୟର ସବୁ ଗପ କବିତାକୁ ପଢ଼େ ଶ୍ରାବଣୀ। ଆଉ ପ୍ରତିଟି ଲେଖାରେ ମତାମତ ବି ଦିଏ, କେବଳ ଗୋଟିଏ ଧାଡ଼ିରେ। ତନ୍ମୟ ଭଲ କବିତା ଗପ ଲେଖେ ବୋଲି ସମସ୍ତେ ପ୍ରଶଂସା କରନ୍ତି ତାକୁ। ଆଉ ବହୁତ ଭଲ କମେଣ୍ଟସ୍ ବି ଆସେ ତା ଲେଖାରେ। କିନ୍ତୁ କେଜାଣି କାହିଁକି ସେ ଅନାଇ ବସିଥାଏ ଶ୍ରାବଣୀ ମହାପାତ୍ରର କମେଣ୍ଟକୁ। ଶ୍ରାବଣୀର ଡିପି ଦେଖି ତନ୍ମୟ ଜାଣିସାରିଛି ଯେ ଶ୍ରାବଣୀ ଅପରୂପ ସୁନ୍ଦରୀ। ବଡ଼ ବଡ଼ ହିରୋଇନ୍ ମାନେ ବି ଫିକା ପଡ଼ିଯିବେ ଶ୍ରାବଣୀ ଆଗରେ। ତନ୍ମୟର ଫ୍ରେଣ୍ଡ ରିକ୍ୱେଷ୍ଟକୁ ମଧ୍ୟ ଆକ୍ସେପ୍ଟ କରିଛି ସେ। ତନ୍ମୟ ବହୁତ ଥର ଚେଷ୍ଟା କଲାଣି ଶ୍ରାବଣୀ ସହ କଥା ହେବା ପାଇଁ, ହେଲେ ସାହସ କରିପାରୁନି। ଆଜି କିନ୍ତୁ ମନରେ ସାହସ ବାନ୍ଧି ମେସେଜ କଲା, ହାଏ। ସେପଟୁ ଶ୍ରାବଣୀ ଉତ୍ତର ଦେଲା, ହେଲୋ। ତନ୍ମୟ ଆଶ୍ଚର୍ଯ୍ୟ ହେଲା। ସେ ଭାବିନଥିଲା ଶ୍ରାବଣୀ ଏତେ ଶୀଘ୍ର ରେସ୍ପଣ୍ଡ କରିବ ବୋଲି। ଛାତିର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ପରବର୍ତ୍ତୀ ମେସେଜ କ'ଣ ଲେଖିବ ଭାବୁ ଭାବୁ ସେପଟୁ ମେସେଜ ଆସିଲା, କ'ଣ କବି ମହାଶୟ କବିତା ଲେଖୁଛ ନା ଗପ? ତନ୍ମୟ ମନେ ମନେ ଭାରି ଖୁସି ହେଲା ଓ ଉତ୍ତର ଦେଲା, ନାଇଁ ଏମିତି ବସିଛି ଆଉ। ତମେ କ'ଣ କରୁଛ? ଶ୍ରାବଣୀ ଉତ୍ତର ଦେଲା, ମୁଁ ବି ବସିଛି। ଆଚ୍ଛା ଗୋଟେ କଥା ପଚାରିବି, ଖରାପ ଭାବିବନି ତ? ପଚାରିଲା ତନ୍ମୟ। ଖରାପ କାହିଁକି ଭାବିବି, ପଚାର ଯାହା ପଚାରିବାର ଅଛି, ଉତ୍ତର ଦେଲା ଶ୍ରାବଣୀ। ତମେ ଏତେ ସୁନ୍ଦରୀ କେମିତି ହେଲ ଯେ? ମୋ ମାଆକୁ ପଚାରିଲେ ଜଣାପଡ଼ିବ। ହଉ ଠିକ୍ ଅଛି, ଟିକେ ପଚାରିକି କୁହ ତ, ମୋର ଦରକାର ଅଛି। ଏତିକି କହି ସ୍ମାଇଲ୍ ଇମୋଜି ଦେଇ ସେଣ୍ଡ କଲା ତନ୍ମୟ। ତାପରେ ତନ୍ମୟ ଜାଣିପାରୁନଥିଲା ଆଉ କ'ଣ ଲେଖିବ। ଖୁବ୍ ନର୍ଭସ୍ ବି ହେଇଯାଉଥିଲା। ଆଉ କ'ଣ କଥା ହେବ ଭାବୁ ଭାବୁ ତା ହାତ ବାଜି ଭିଡ଼ିଓ କଲିଂ ହୋଇଗଲା ଶ୍ରାବଣୀ ପାଖକୁ। ତନ୍ମୟ ପୁରାପୁରି ଡରିଗଲା। ହେ ଭଗବାନ, ଏବେ କ'ଣ ହେବ? କଲ୍ କ୍ୟାନସଲ୍ କରିବା ପୂର୍ବରୁ ସେପଟୁ ରିସିଭ୍ ହୋଇସାରିଥିଲା। ତନ୍ମୟ ଦେଖିଲା ଫଟୋରେ ଥିବା ଶ୍ରାବଣୀ ମହାପାତ୍ରର ଡିପି ଠାରୁ ଆହୁରି ସୁନ୍ଦର ଝିଅଟେ ତା ମୋବାଇଲ ସ୍କ୍ରିନରେ। ଆଉ ହାତ ଠାରି କହୁଛି, ହାଏ ତନ୍ମୟ। ତନ୍ମୟ ସେ ଝିଅର ସୌନ୍ଦର୍ଯ୍ୟରେ ଯେତିକି ମୁଗ୍ଧ ହେଉନଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ହେଉଥିଲା ସେ ଝିଅ ମଥାରେ ସିନ୍ଦୁର ଟୋପା ଦେଖି। ଥରିଲା କଣ୍ଠରେ ପଚାରିଲା, ତମେ ଶ୍ରାବଣୀ ତ? ହଁ ମୁଁ ଶ୍ରାବଣୀ। କ'ଣ ବିଶ୍ୱାସ ହେଉନି? ତନ୍ମୟର ଉଦାସ ମୁହଁକୁ ଦେଖି ଠୋ ଠୋ ହୋଇ ହସିବାକୁ ଲାଗିଲା ମାନସୀ। ଆରେ ତମେ ଚୁପ୍ ରହିଲ ଯେ? ହଁ ଶୁଣ, ମୁଁ ଶ୍ରାବଣୀ ନୁହେଁ, ଶ୍ରାବଣୀର ଭାଉଜ ମାନସୀ। ସେ ଶୋଇଗଲା ପରେ ତାଙ୍କ ଫୋନରେ ଟିକେ ଟାଇମ୍ ପାସ୍ କରେ। ଆଇ ମିନ୍ ଏଇ ଫେସବୁକ୍ରେ। ତମ ଷ୍ଟୋରି କବିତା ମୋତେ ବହୁତ ଭଲ ଲାଗେ। ପ୍ରତିଟି ଗପ କବିତାରେ କମେଣ୍ଟ ଦେଇଛି ମୁଁ ଶ୍ରାବଣୀଙ୍କ ନାଁରେ। ଓକେ ଥ୍ୟାଙ୍କ ୟୁ ଭାଉଜ, ଗୁଡ୍ ନାଇଟ୍। ତନ୍ମୟ ଶ୍ରାବଣୀ ମହାପାତ୍ରକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ରାତିଟା ସାରା ଆଉ ନିଦ ହେଲାନି। ବାଧ୍ୟ ହୋଇ ଅଧା ରାତିରେ ଗୋଟେ ବିରହ କବିତା ଲେଖି ପୁଣି ପୋଷ୍ଟ କଲା। ସେତେବେଳକୁ ରାତି ପାଖାପାଖି 2ଟା। ମାତ୍ର 5 ମିନିଟ୍ ପରେ ପ୍ରଥମ ଲାଇକ୍ ଆଉ ପ୍ରଥମ କମେଣ୍ଟ ଆସିଲା ଶ୍ରାବଣୀ ମହାପାତ୍ରର। ଆଶ୍ଚର୍ଯ୍ୟ ହେଲା ତନ୍ମୟ। ଭାଉଜ କ'ଣ ଶୋଇନାହାନ୍ତି? ସେପଟୁ ମେସେଜ ଆସିଲା, କ'ଣ କବି ମହାଶୟ ଶୋଇନାହାନ୍ତି କି? ତନ୍ମୟ ଉତ୍ତର ଦେଲା, ନା ନିଦ ହେଉନି। ସେପଟୁ ପୁଣି ମେସେଜ ଆସିଲା, କବିତାଟି ଭଲ ହେଉଛି। ତନ୍ମୟ ରିପ୍ଲାଏ ଦେଲା, ଥ୍ୟାଙ୍କ ୟୁ। ସେପଟୁ, ତମେ କ'ଣ କର? ଏମିତି କବିତା ଲେଖେ, ଷ୍ଟୋରି ଲେଖେ। ଆଚ୍ଛା, କବିତା ଲେଖାକୁ ପ୍ରଫେସନ୍ କରିବ ନା କ'ଣ? ହଁ କରିବି, ଏଥିରେ ଅସୁବିଧା କ'ଣ? ସେଥିରୁ ତମେ ଚଳିପାରିବ ତ? ତନ୍ମୟ ଟିକେ ହଡ଼ବଡ଼ ହୋଇଗଲା। ସେ ତ ଏକଥା କେବେ ଭାବିନଥିଲା। ଖାଲି ଯାହା ଗୋଟିଏ ନିଶାରେ କବିତା ଲେଖି ଚାଲିଛି।
ସେପଟୁ ମେସେଜ୍ ଆସିଲା, ହଉ ଛାଡ଼ ସେ କଥା, ମୋର ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍। ହଁ, ମୋର ଡେରି ମିଲ୍କ ଚକୋଲେଟ୍ ବହୁତ ପସନ୍ଦ। ତନ୍ମୟ ଆଶ୍ଚର୍ଯ୍ୟ ହେଇ ପଚାରିଲା, ହଠାତ୍ କାହିଁକି ଟପିକ୍ ଚେଞ୍ଜ କଲ? ତାଛଡ଼ା କବିତା ଲେଖା ସହ ଏ ଚକୋଲେଟ୍ର କ'ଣ ସମ୍ପର୍କ? ସେପଟୁ ଆଉ କିଛି ରିପ୍ଲାଏ ଆସିଲାନି। କିଛି ସମୟରେ ଶ୍ରାବଣୀ ମହାପାତ୍ର ଅଫଲାଇନ୍। ତନ୍ମୟର ମନଟା ଭାରି ଗୋଳେଇ ଘାଣ୍ଟି ହେଲା। ସେମିତି ବିଛଣାରେ ଗଡ଼ପଡ଼ ହେଉ ହେଉ ରାତି ପାହିଗଲା। ସକାଳୁ ସକାଳୁ ପୁଣି ମେସେଜ୍ ଆସିଲା, ମୁଁ ତୁମ ଉପରେ ରାଗିଛି। ତନ୍ମୟ ପଚାରିଲା, କ'ଣ ପାଇଁ? ସେପଟୁ ଉତ୍ତର ଆସିଲା, ମୁଁ ଭାବିଥିଲି ତମେ ମୋତେ ଫାଷ୍ଟ ବାର୍ଥଡେ ୱିଶ୍ କରିବ ବୋଲି, ହେଲେ ଏଥର ତନ୍ମୟ ଫେସବୁକ୍ ନୋଟିଫିକେସନରୁ ଜାଣିପାରିଲା ଆଜି ଶ୍ରାବଣୀର ଜନ୍ମଦିନ ବୋଲି। ତନ୍ମୟ ବୁଝିପାରୁନଥିଲା ବର୍ତ୍ତମାନ ବାର୍ଥଡେ ୱିଶ୍ କରିବ ନା ପୁଣି ପଚାରିବ, ତମେ ଶ୍ରାବଣୀ ତ? ତନ୍ମୟ ପୁଣି ପଚାରିଲା, ତମେ ଶ୍ରାବଣୀ ତ? ସେପଟୁ ରିପ୍ଲାଏ ଆସିଲା, କ'ଣ ବିଶ୍ୱାସ ହେଉନି? ଯଦି ବିଶ୍ୱାସ ନ ହେଉଛି ଭିଡ଼ିଓ କଲ୍ କରୁନ, ଏବେ ଜାଣିଯିବନି। ତନ୍ମୟ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ମନେ ମନେ ଭାବିଲା, କ'ଣ ସତରେ ମୋ ଶ୍ରାବଣୀ ହୋଇଥିବ ନା ତା ଭାଉଜ ମୋ ସହ ଥଟ୍ଟା କରୁଛନ୍ତି? ଭିଡ଼ିଓ କଲ୍ କଲେ କହିବେ ହାଏ ତନ୍ମୟ, ମୁଁ ଶ୍ରାବଣୀ ନୁହେଁ ମାନୁଛି। ତନ୍ମୟ ଏକଥା ଭାବୁ ଭାବୁ ସେପଟୁ ପୁଣି ମେସେଜ୍ ଆସିଲା, କ'ଣ ହେଲା, କଲ୍ କରିବନି? ଓକେ ବାଏ, ହାଭ୍ ଏ ନାଇସ୍ ଡେ। ବାସ୍, ତାପରେ ଅଫଲାଇନ୍। ତାପରେ ତନ୍ମୟ ଯେତେ କଲ୍ କଲେ ବି ସେପଟୁ କେହି ରିସିଭ୍ କଲେନି। ଶେଷରେ ବାଧ୍ୟ ହୋଇ ବାର୍ଥଡେ ୱିଶ୍ କଲା ଶ୍ରାବଣୀ ନାଁରେ। ଶ୍ରାବଣୀ ମହାପାତ୍ରର ପ୍ରୋଫାଇଲ୍ ଫଟୋକୁ ଡାଉନଲୋଡ଼୍ କରି ସେଥିରେ ସୁନ୍ଦର କବିତା ଲେଖି ସୁନ୍ଦର ଭାବେ ଏଡ଼ିଟିଂ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଦେଲା ଶ୍ରାବଣୀକୁ। ଏତେ ପରେ ବି ସେପଟୁ କିଛି ରିପ୍ଲାଏ ଆସିଲାନି। ତନ୍ମୟ ଭାରି ଅନୁତପ୍ତ ହେଲା। ନିଜକୁ ନିଜେ ଧିକ୍କାର କଲା। ମୁଁ ବହୁତ ବଡ଼ ଭୁଲ କଲି। ସମୟ ନଷ୍ଟ ନ କରି ଭିଡ଼ିଓ କଲ୍ କରିଦେଇଥିଲେ ଭଲ ହେଇଥାନ୍ତା। ଏ ଭାଉଜ ନ ହେଇ ଯଦି ମୋ ଶ୍ରାବଣୀ ହେଇଥିବ, ଜାଣି କେତେବେଳେ ଅନଲାଇନ୍କୁ ଆସିବ। ସାରା ଆଉ କୌଣସି କାମରେ ମନ ଲାଗିଲାନି ତନ୍ମୟର। କେବଳ ସେଇ ଗୋଟିଏ କଥାକୁ ଗୁଣି ହେଲା, ଇଏ ମୋ ଶ୍ରାବଣୀ ନଥିଲା ତ? ଜୀବନରେ ଅନେକ ଝିଅ ଦେଖିଛି, ହେଲେ ଏ ଫଟୋରେ ଥିବା ଶ୍ରାବଣୀ ମହାପାତ୍ର କେଜାଣି କାହିଁକି ତନ୍ମୟକୁ ୟୁନିକ୍ ଲାଗେ। ସେ ଭାବି ନେଇଛି ଏ ଶ୍ରାବଣୀ କେବଳ ତନ୍ମୟ ପାଇଁ ହିଁ ଗଢ଼ା। ହେଲେ ଫେସବୁକ୍ରେ ଏ ସଂଯୋଗ ଘଟିଥାନ୍ତା କାହିଁକି? ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଆଡ଼ ଆଖିରେ ଚାହିଁନଥିବା ତନ୍ମୟ ଆଜି ପ୍ରଥମ ଥର ପାଇଁ ଏ ଶ୍ରାବଣୀ ମହାପାତ୍ରର ଫଟୋ ଦେଖି ପାଗଳ ହେଇଯାଇଛି। ତାର କେବଳ ଗୋଟିଏ ଲକ୍ଷ୍ୟ, ସେ ଝିଅକୁ ଦେଖିବ ଆଉ ପ୍ରେମ ନିବେଦନ କରିବ। ୟା ଭିତରେ ସକାଳ ଯାଇ ସନ୍ଧ୍ୟା ହୋଇସାରିଲାଣି। ତନ୍ମୟ ସେମିତି ଅଖିଆ ଅପିଆ ଅପେକ୍ଷା କରିଛି ଶ୍ରାବଣୀ ମହାପାତ୍ରର ରିପ୍ଲାଏକୁ। ମୋବାଇଲକୁ ଚାହୁଁ ଚାହୁଁ ହଠାତ୍ ଦେଖିଲା ଶ୍ରାବଣୀ ଅନଲାଇନ୍କୁ ଆସିଛି। ତନ୍ମୟ ଆଉ କାଳ ବିଳମ୍ବ ନ କରି ମେସେଜ୍ କଲା, ହାଏ। ସେପଟୁ ମେସେଜ୍ ଆସିଲା, ହେଲୋ। ବାର୍ଥଡେ ଗିଫ୍ଟ କାଇଁ? ଡେରିରେ ତ ୱିଶ୍ କଲ, ଗିଫ୍ଟ ଦେବାକୁ ବି କୁଣ୍ଠାବୋଧ, କଞ୍ଜୁସ୍ କୋଉଠିକାର। ଏ ମେସେଜଟିକୁ ପଢ଼ି ତନ୍ମୟର ଉଦାସ ଓଠରେ ଗୋଟେ ମିଠା ହସ ଖେଳିଗଲା। ଗୋଟେ ଅପୂର୍ବ ଖୁସିର ଅନୁଭବ ସହ ପୁଣି ତା ମନରେ ପ୍ରଶ୍ନଟିଏ ଉଙ୍କି ମାରିଲା, ଇଏ ମୋ ଶ୍ରାବଣୀ ତ ନୁହଁ? କ୍ରମଶଃ